ନମସ୍କାର, ୱେଲକମ୍ ଟୁ ସ୍ମାର୍ଟ ଗୃହିଣୀ। ଆଜି ଆମେ ହେଲ୍ଦି ଆଉ ଟେଷ୍ଟି ବିଟ୍ରୁଟ୍ ଜୁସ୍ ବନେଇବା ଦେଖିବା। ଏଥିପାଇଁ ଗୋଟେ ଗାଜର, ଗୋଟେ କାକୁଡ଼ି, ଗୋଟେ ଟମାଟୋ ଆଉ ତିନିଟା ବିଟ୍ରୁଟ୍ ନେଇଛି। ଏସବୁକୁ ଏମିତି ଛୋଟ ଛୋଟ କରି କାଟିଦେଇଛି। ଜୁସ୍ ପାଇଁ ସବୁବେଳେ ଫ୍ରେଶ୍ ପରିବା ନେବେ, ଫ୍ରେଶ୍ ପରିବାରେ ଜୁସ୍ ଭଲ ବାହାରିବ। ଏସବୁ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ପକାଇକି ପୁରା ଫାଇନ୍ ପେଷ୍ଟ କରିକି କାଢ଼ିଦେବା। ଦେଖନ୍ତୁ, ମୁଁ ପେଷ୍ଟ କରିସାରିଛି। ଏବେ ଆକୁ ଆମେ ଛାଣିବା, ଏମିତି ଷ୍ଟ୍ରେନର୍ରେ ଛାଣି ଦେଇଛି। ପୁରା ପେଷ୍ଟକୁ ଏଥିରେ ପକାଇଲା ପରେ ଚାମଚ ସାହାଯ୍ୟରେ ଉପରେ ଏମିତି ପ୍ରେସ୍ କଲେ ଜୁସ୍ ବାହାରିବ। ଏଭଳିଆ ଷ୍ଟ୍ରେନର୍ରେ ଯଦି ଆପଣ ଛାଣିବେ, ଟିକିଏ ଟାଇମ୍ ଲାଗିବ ଜୁସ୍ ବାହାରିବା ପାଇଁ। ଯଦି ଜଲ୍ଦି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କନାରେ ଏ ପେଷ୍ଟକୁ ପକାଇକି ଭଲସେ ହାତରେ ଚିପୁଡ଼ି ଦେବେ, ତାହେଲେ ଜଲ୍ଦି ଜୁସ୍ ବାହାରିଯିବ। ଦେଖନ୍ତୁ, ମୁଁ ପୁରା ପ୍ରେସ୍ କରିକି ଏମିତି ଜୁସ୍ ସବୁ କାଢ଼ିସାରିଛି। ଯେହେତୁ ଏଥିରେ ଟମାଟୋ ପଡ଼ିଛି, ଖଟା ମିଠା ହେଇକି ଜୁସ୍ ପିଇବାକୁ ବହୁତ ଭଲ ଲାଗିବ। ଏଥିରେ ଆଉ କିଛି ମିଶାଇବା ଦରକାର ନାହିଁ। ସପ୍ତାହକୁ ଥରେ ଖାଲି ପେଟରେ ଏଇ ଜୁସ୍ ପିଅନ୍ତୁ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ। ଆଜିର ଏଇ ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।